ବୋଲେଇଥିଲେ ବାଟରେ ଗୋଡ଼ି ପଡ଼ା ତେଣୁ ସାର୍ ଦିଅନ୍ତୁ ଆପଣ କେଉଁଠୁ ଆଇଲେ ଆମେ ତାଙ୍କୁ ଜଙ୍କିଆଠୁ ଫୋନ କଲୁଣି ଆପଣ ଘର କେଉଁଠି ମୋ ଘର ନିରାକାର ମୁଁ ଆସିଥିଲି ଏସ୍ପି ଅଫିସ୍ ଏସ୍ପି ସାର୍ଙ୍କୁ ଇନଫର୍ମେସନ୍ କଲି ତାପରେ ଏସ୍ପି ସାର୍ କହିଲେ ଆପଣମାନଙ୍କୁ ଆଚ୍ଛା ଖାନ୍ ବାବୁ ଏମାନଙ୍କର ପରମିଶନ୍ ଅଛି ପରମିଶନ୍ ଅଛି କି ପରମିଶନ୍ ଅଛି ଆନ୍ଧ୍ରରୁ ଆସିବା ସେଗୁଡ଼ା କିଏ ବୁଝିବ ସେଇ ତ ତାଙ୍କ ଡ୍ରାଇଭର୍କୁ ଡାକନ୍ତୁ।